ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ବାସ୍, ସେମିତି ଭଲ ଅଟନ୍ତୁ। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନାଉଛି, ତ ଆଜି ଦେଖିବା ଏମିତି ଗୋଟେ ଯିବା। ସ୍ମିତି କହିଲାଣି ରେଲୱେ ଷ୍ଟେସନ ଯିବ, କ'ଣ ବେଗୁନିଆ ରେଲୱେ ଷ୍ଟେସନ ବୁଲିବାକୁ। ମୁଁ କହିଲା ସେଠି କିଛି ନା ଲୋକ ନଥିବେ କିଛି, କ'ଣ ଯିବୁ? ତ ଯିବା ଟିକେ ବୁଲିକି ଆସିବା ଆଉ। ଚାଲ ଟିକେ ରେଲୱେ ଷ୍ଟେସନ ଲାଇନ୍ ବୁଲି ତାପରେ ଆସିବା ଆଉ। ଆମେ ଟିକେ ଆସିଛୁ ବୁଲିବା ପାଇଁ। ସ୍ମିତି କହିଲା ରେଲୱେ ଷ୍ଟେସନ, ଚାଲ ବେଗୁନିଆ ରେଲୱେ ଷ୍ଟେସନ, ବେଗୁନିଆ ରେଲୱେ ଷ୍ଟେସନ ଚାଲ ଯିବା। ବାବା କଣ କହିଲେ? ଆମେ କେତେବେଳେ ଗୋଟେ ପୁରୀ ଯିବୁ ତ ବାବା କହିଥିଲା। ବାବା ଟାଇମ ଦେଖିବା ପାଇଁ କେତେଟା ବେଳେ ଠିକ ଅଛି। କ'ଣ ପାଇଁ ବସିଲୁ? ଚାଲେ ବହୁତ ନିଟ୍ ଆଉ କ୍ଲିନ୍ ଅଛି। ତ ଏଇଟା ପୁରୀ ନୂଆଗାଁ, ନୂଆଗାଁର ପୁରୀ କେତେଟା ବେଳେ ଆସିବ ସେଇଟା ଟାଇମଟା। ଏଇଟା ଥିଲା ବେଗୁନିଆ ରେଲୱେ ଷ୍ଟେସନର ବ୍ଲଗିଂ। ତ ବ୍ଲଗିଂ ଯଦି ଭଲ ଲାଗିଛି ଲାଇକ୍ ସେୟାର ଆଉ ସବସ୍କ୍ରାଇବ ଇଟ୍। ତ ଏବେ ଆସି ଘରେ ପହଞ୍ଚିଗଲି, ଘରେ ପହଞ୍ଚିବ ସାଙ୍ଗେ ସାଙ୍ଗେ ଗୋଟେ ପାର୍ସଲ ପଳେଇ ଆସିଲା। ତ ଗାଇ ଚଲୋ, ଟେକ୍ କେୟାର, ବାବା, ସି ୟୁ ଇନ୍ ନେକ୍ସଟ ବ୍ଲଗ୍।